ଆମ ସହିତ କାହ୍ନା ସ୍ୱାଇଁ ଅଛନ୍ତି, ଯାତ୍ରା ଜଗତର ଜଣେ ଖଳନାୟକ। ଖଳନାୟକ ଆସିଲେ ତ ଖୁସି ଲାଗିବ ନା, କାରଣ ଫିଲ୍ମରେ ତ କେବଳ ଖଳନାୟକ ନୁହେଁ ରାଜ। କାହ୍ନା ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ ସତ୍ୟ ସକାଳକୁ। ଖଳନାୟକ ଆପଣ ଅଫ୍ଲାଇନ୍ ଅଫ୍ରେ ବି ଖଳ ନା କେବଳ ଅନ୍ରେ ଖଳ? କେବଳ ଅନ୍ରେ, କିନ୍ତୁ ସ୍ୱାଗ ତ ସବୁବେଳେ ରହିବାକୁ ପଡ଼ିବ ଯେ ଖଳନାୟକ ସ୍ୱାଗ। ଫ୍ରେଞ୍ଚ କଟ୍ ରହିବ, ଗୋଟେ ବଡ଼ ସିନ୍ଦୁରଟ ମରାହିକ ରହିବ, ନୋଳି ନାଇଁ। ମଟନକୁ ରାତିରେ ଖାଅ, ଖରାବେଳେ ଖାଅ, ସନ୍ଧ୍ୟାବେଳେ ଖାଅ, ସକାଳେ ଖାଅ, ମଟନ ମଟନ ବାସ୍ନା ହିଁ ଆସିବ। ଦେଖି ପଚାରିବାକୁ ପଡ଼ିବ ପ୍ରଶ୍ନ, ତେବେ ନା କାହ୍ନା ଅଛି ମାନେ ସେଇ ଗୁଣ ଟିକେ ଅଛି ନା? ନିହାତି ଭାବରେ ସତ୍ୟ ତୃତୀୟା ଦ୍ୱାପର କଳି ଚାରି ଯୁଗ, ଦ୍ୱାପର ପରେ ପରେ ଆମେ ପହଞ୍ଚନ୍ତି କଳି ଷ୍ଟପେଜ୍ରେ। ତେଣୁ ଦ୍ୱାପର ରାଜା ଥିଲେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ। ତେଣୁ ଆମେ ତାଙ୍କ ଟିକେ, ଯେହେତୁ କୃଷ୍ଣଙ୍କର ମୁଣ୍ଡରେ ମୟୂର ଚୋଳ, ଆମେ ତାଙ୍କ ତଳକୁ, କୃଷ୍ଣଙ୍କ ହାତରେ ବଂଶୀର ବଂଶୀ, ଆମ ହାତରେ ଟିକେ ତଳକୁ ବଂଶୀ, ଜବରଦସ୍ତ। ଅଧ ଘଣ୍ଟା ଆଜି ପୁରା ମୋବାଇଲ ରହିବ, ଗୋଟେ ଡାଇଲଗ୍ ହେଇଯାଉ ପଛେ କଥା ହବା, କାରଣ ଏତେ ସମୟ ନିହାତି ଭାବରେ ସମସ୍ତେ ଅପେକ୍ଷା କରି ରହିଥିବେ। ଆଗୋଟେ ଡାଇଲଗ୍ ହେଇଯାଉ, ତାପରେ ଡାଇଲଗ୍। କିଏ କହେ ବୁଲା, କିଏ କହେ ବାବୁଲା, ଆଉ କିଏ କହେ ବାର ବୁଲା, ହେଲେ ନା ମୁଁ ବୁଲା, ନା ମୁଁ ବାବୁଲା, ନା ମୁଁ ବାର ବୁଲା, ମୁଁ ବାବୁଲ ପରାଳ। ହସିଲେ ବିଜୁଳି ଝଲମଲ, ଚାଲିଲେ ବସୁଧା ଦି ଫାଳ। ମ୍ୟୁଜିକଟା ଆସିବ ବ୍ୟାକଗ୍ରାଉଣ୍ଡରେ। ଯାତ୍ରା ପାଇଁ ଆପଣଙ୍କର ପିଲାବେଳୁ ଇଣ୍ଟରେଷ୍ଟ ଥିଲା ନା ସମୟ ସହିତ ଧୀରେ ଧୀରେ? ଯାତ୍ରା ପାଇଁ କହିବାକୁ ଗଲେ ଆକ୍ଚୁଆଲି ମୋର ଅଭିନୟ ପ୍ରତି ନିଶା ଥିଲା। ଆଚ୍ଛା, ତ ଅଭିନୟର ପ୍ଲାଟଫର୍ମଟା ମୁଁ ଖୋଜୁଥିଲି ମନେ ମନେ। ସିନେମା ସିରିଏଲ ଲାଇନ୍ରେ ଚେଷ୍ଟା କରିଛି, ସକ୍ସେସ୍ ହେଇନି, ସେଥିରେ କିଛି ପ୍ରୋବ୍ଲେମ୍ ରହିଗଲା। ବାଇ ଦ ୱେ ଯାତ୍ରାକୁ ପାଇଛି, ଭଲ ପାଇଛି, ଭଗବାନଙ୍କ ପାଇଁ ଭଲ ଟିକେ ରଖିଥିଲି। କେମିତି ଭାବୁଛନ୍ତି, କ'ଣ ବ୍ୟବସ୍ଥା ଭଲ ପାଇଛନ୍ତି? ଶୁଣନ୍ତୁ, ଆମେ ଆଜି ଜୀବନରେ କ'ଣ କରୁଛେ କ'ଣ ନାହିଁ ତା ରିପ୍ଲାଏଟା ଅନ୍ୟ ଜଣେ ଆମକୁ ଦେବ, ଠିକ୍ ଅଛନ୍ତି କି ଆମେ ଭୁଲ ଅଛନ୍ତି। ତ ସେଠି ଅଭିନୟ କଲାବେଳେ ଯାତ୍ରାରେ ଯେଉଁ ମିଳେ ରିପ୍ଲାଏଟା, ସେଇଟା ଡାଇରେକ୍ଟ ସେଇଠି ଅନ୍ ଦ ସ୍ପଟ୍ ମିଳିଯାଏ। ତେଣୁ ଯାହା କରିବା ଆଜି କାମ ଆଜି ମିଳିଗଲା। ତେଣୁ ଯାତ୍ରା, ତା'ପରେ ଆଜିର ଦିନରେ ଓଡ଼ିଶାରେ କହୁନି କାହାକୁ ଆକ୍ଷେପ କରି, ସିନେମାର ଚାହିଦା ଏତେ ନାହିଁ। ହଁ ବିଲକୁଲ, କାରଣ ସିନେମାର ତ ହଲ୍ ନାହିଁ, ତାହେଲେ କପି ହେଉଛି, ଯଦି ମୋର ଗୁହାଳ ନାହିଁ ତାହେଲେ ମୁଁ ଗାଈ ରଖିଛି ବୋଲି ପ୍ରମାଣ କ'ଣ ଅଛି? ତେଣୁକରି ଯାତ୍ରାର ବହୁତ ପ୍ଲାଟଫର୍ମ ଖୋଜୁ। ପ୍ରତିବର୍ଷ ଆପଣ ବି ଜାଣିଥିବେ, ଓଡ଼ିଶାବାସୀ ଜାଣିଥିବେ, ଦୁଇ ଚାରିଟା ଲେଖା ପାର୍ଟି ହେଉଛି, ବଢ଼ୁଛି। ତେଣୁ ଯେଉଁଠି ଚାହିଦା ବେଶୀ ଅଛି, ଯାହାକୁ ବେଶୀ ଦର୍ଶକ, ପ୍ରତି ରାତିରେ 3000 ଦର୍ଶକ ଦେଖନ୍ତି, ସେଭଳି ଗୋଟେ ପ୍ଲାଟଫର୍ମ ପାଇଛି, ମୁଁ ବହୁତ ଖୁସି ଅଛି। ଆଚ୍ଛା, ଓକେ। ତ ଆପଣଙ୍କ ପ୍ରଥମେ ଜାଣିବା ଯେ ଆପଣଙ୍କ କେଉଁଠି ଜନ୍ମଗ୍ରହଣ କରିଛନ୍ତି, ପଢ଼ାପଢ଼ି କେତେ ବାଟ? ବହୁତ ବହୁତ କଥାରେ ଆମେ ଦେଖୁଛୁ ଯାତ୍ରା କଳାକାର କ୍ଷେତ୍ରରେ ଯେ ନିଶା ଗୋଟେ ସେମାନଙ୍କୁ ଏମିତି ବିବଶ କରେ ଯେ ଅଧା ପାଠପଢ଼ାରୁ ମଧ୍ୟ ପଳାନ୍ତି ବହୁତ ଆମେ କଳାକାର। ସେଇଟା ଠିକ କଥା, କିନ୍ତୁ ମୋ କ୍ଷେତ୍ରରେ ତାହା ହେଇନି, କାରଣ ମୋ ଫ୍ୟାମିଲିରେ ସେମିତି କେହି କଳାକାର ନାହାନ୍ତି, କିମ୍ବା ମୋତେ ଯାତ୍ରା ଜଗତକୁ କେହି ଜଣେ ନାମିଦାମୀ କଳାକାର ମୋର ଗଡ଼ଫାଦର ହେଇକି ମୋତେ ଆଣିବା ସେମିତି କେହି ନାହାନ୍ତି। ମୁଁ ନିଜେ ନିଜକୁ ନେଇକି ଆସିଛି ଏଠିକି। ଏସବୁ ହେଲା କେବଳ ମୋର ଯେତେବେଳେ ପାଠ ପଢ଼ିଲା, ଗ୍ରାଜୁଏସନ୍ BSc କମ୍ପ୍ଲିଟ୍ ପରେ SG କଲେଜ, ସାଧୁ ଗୋଡ଼େଶ୍ୱର ମହାବିଦ୍ୟାଳୟ, ଯାଜପୁର। ଆପଣ ଯାଜପୁରରେ ଜନ୍ମ? ନାହିଁ, ମୋ ଜନ୍ମଟା ନେଟିଭ୍ ହେଉଛି ଜଗତସିଂହପୁର ଜିଲ୍ଲାର ବାଲିପୁଦା ବ୍ଲକ ଆମ୍ବଶଳା ଗ୍ରାମ ପଞ୍ଚାୟତର ଉଥରପା ଗ୍ରାମରେ। କିନ୍ତୁ ବାପା ସେଠି ଚାକିରି କରୁଥିଲେ ରେଭିନ୍ୟୁରେ, ବାପାଙ୍କ ପାଖରେ ରହି ପାଠ ପଢ଼ୁଥିଲି, ଚଗଲାମି ଥିଲି, ଯେଉଁ କାହ୍ନା କଥାଟି କହିଲେ ତାକୁ ମାଆରେ ଏମିତି କ'ଣ ବେଳେ ଛୁଆବେଳେ ଯେମିତି କରନ୍ତି, ତ ବାପା ତାଙ୍କ ପାଖକୁ ମୋତେ ନେଇଯାଇଥିଲେ। ସେଠି ରହିକି ପାଠ ପଢ଼ିଲା ସମୟରେ ମୋର ଆକ୍ଟିଂ ପ୍ରତି ମନୋବୃତ୍ତି ବଢ଼ିଲା। ଆକ୍ଚୁଆଲି ଜଗତସିଂହପୁରରେ ମୁଁ ଠିକ କଳା ପଶିନି, ମୁଁ ଠିକ କଳା ପ୍ରବେଶ କରିଛି ଯାଜପୁରରେ, ଜନ୍ମ ଜଗତସିଂହପୁର। ସେ କହିଲା ଭଳି କୃଷ୍ଣଙ୍କ ତଳକୁ ଟିକେ ମୁଁ ଯେଉଁ କହିଲି, ଆମେ ତାଙ୍କ ପାଦ ତଳେ, କୃଷ୍ଣଙ୍କ ପାଦ ତଳେ, ସେମିତି କୃଷ୍ଣ ଯେମିତି ଗୋପ ମଥୁରା ଦୁଇଟା ପୁର ଥିଲା, ତ କୃଷ୍ଣଙ୍କର ଯେମିତି ଗୋପପୁର ମଥୁରା ପୁର ଥିଲା, ମୋ ପାଇଁ ସେମିତି ଦୁଇଟା ପୁର, ଗୋଟେ ଜଗତସିଂହପୁର, ଗୋଟେ ଯାଜପୁର। ତ ଆକ୍ଚୁଆଲି ସେଠି କଳା ଡ୍ରାମା ହୁଏ ସେ ଗାଁରେ, ସେ ଡ୍ରାମା କରୁ କରୁ ଅଭିନୟ ପ୍ରତି ନିଶା ବଢ଼ିଲା, ତାପରେ ପ୍ଲାଟଫର୍ମ ଖୋଜିଲି, ଯାତ୍ରାକୁ ପ୍ରବେଶ କଲି। ଆମେ ଅପୂର୍ବ ଯାତ୍ରା କଥା ହଉଥିଲେ, ଆପଣ ବି କଥା ହଉଥିଲେ, କୁହନ୍ତି ବହି ବହି ଜମିଗଲା, ତେବେ ପ୍ରକୃତରେ ଆପଣଙ୍କ ହିସାବରେ ବହି କିଏ ଜମାଏ, ଅଭିନେତା ନା ଯିଏ ଖଳନାୟକ ରହିଛି ବା କମେଡ଼ିଆନ ରହିଛି, ବହି କିଏ ଜମାଏ ଆପଣଙ୍କ ହିସାବରେ? ନାଇଁ, ଘର ତିଆରି କରନ୍ତି ରାଇଟର। ଆଚ୍ଛା, କେମିତି କ'ଣ ଘରେ ସଜାସଜି ହେବ ତାକୁ କରନ୍ତି ଡିରେକ୍ଟର। ଆଚ୍ଛା, ଘରେ ନିଆଁ ଲଗାନ୍ତି ଖଳନାୟକ, ଘର ଜଳିଲା ପରେ ଯେଉଁ ଲୋକଙ୍କ କାନ୍ଦ ହୁଏ ହିରୋଇନ, ଯେ ପାଣି ପକେଇ ନିଆଁ ଲିଭାନ୍ତି ସେମାନେ ହେଲେ ହିରୋ। ଜବରଦସ୍ତ, ଆପଣ ସମସ୍ତଙ୍କୁ ପୁରା ଦେଇଦେଲେ, ଶ୍ରେୟ ଦେଇଦେଲେ, ନିଜ ଆଡ଼କୁ କିଛି ବି ନେଲେନି। ତେବେ ମୁଁ ଯାହା ଦେଖୁଛି ଆପଣଙ୍କ କମେଡ଼ି ଟାଇମିଂ ବି ବହୁତ ବଢ଼ିଆ ଅଛି, ତ କେବଳ ଖଳନାୟକ ନା କମେଡ଼ି ବି? ନାଇଁ, କମେଡ଼ି ଲୋକମାନେ ମୋତେ ବହୁତ ଭଲ ପାଆନ୍ତି, କ'ଣ ମୁଁ ବି ଜାଣିପାରେ ନା, ଅଟୋ ଫ୍ଲୋ କିଛି କଥାରେ ନଥା,
ଥିଲା ଭଳି ସେ ନଥା ଗୁଡ଼ା ଲୋକଙ୍କୁ ଭଲ ଲାଗେ। ଆମେ ଯେତେବେଳେ ଅଭିନୟ କରନ୍ତି ଡିରେକ୍ଟ ରାଇଟର ଯେଉଁ ସଂଳାପଟି ଲେଖିଥିବେ ଆମେ ବିଧିବଦ୍ଧ ଭାବରେ ତାରି ଭିତରେ ସୀମାବଦ୍ଧ ହୋଇକି ରୁହନ୍ତି, କିନ୍ତୁ ତା ଦେହରେ ଥରେ ପଶିଗଲେ ତା ଭିତରୁ କିଛି ନଥା ବାହାରି ପଡ଼େ, ସେ କଥା ତ ଥାଏ କିଛି ନଥା ବାହାରେ, ସେ ନଥାଟା ଲୋକଙ୍କୁ ମାନେ ଭଲ ଲାଗେ ଟିକେ, ଏଠିକି ଛୁଇଁ ଯାଏ। କିନ୍ତୁ ସେ ଆପଣ ଧରନ୍ତୁ ଗୋଟେ ଡାଇଲଗ୍ ଅଛି, ଆପଣ ସେଥିରେ କିଛି ନଥା ଆଡ୍ କରିଥିଲେ, କିନ୍ତୁ ଆପଣଙ୍କ ସହଯୋଗୀ କଳାକାର ତାକୁ ମଧ୍ୟ ଆକ୍ସେପ୍ଟ କରିପାରୁଥିଲେ? ନାଇଁ, ଆମର ଅଛି ସଂଳାପ, ଧର ଆମର ଦୁଇ ଲାଇନ୍ ଅଛି, ଦୁଇ ଲାଇନ୍ ଯେଉଁ ଦ୍ୱିପଦ କଥା ଅଛି, ମୁଁ ଏଠିକି ଆସିଲି ତୁ ମୋର କ'ଣ କରିବୁ, ଗୋଟେ ଡାଇଲଗ୍ ଅଛି, ମୁଁ ଏଠିକି ଆସିଲି କ'ଣ ହେଲା ସେଠୁ, ହଁ ଏଠିକି ଆସିଲା ପରେ ତୁମର କ'ଣ କରିବୁ, ଏଣ୍ଡିଂ କ୍ୟାଚିଂଟା ଦେବାକୁ ପଡ଼ିବ, ନିହାତି ତାକୁ ଆଡ୍ କରିବେ, ଏକ୍ସଟେମ୍ପଟା ଲଗେଇବାଟା ବଡ଼ କଥା ନୁହେଁ, ତାକୁ ଲଗେଇକି ନେଇ ତା ଜାଗାରେ ଥୋଇବାଟା ହେଉଛି ବଡ଼ କଥା। ପ୍ରଥମେ କେବେ ଆପଣ ଯାତ୍ରାରେ ଅଭିନୟ କରିବା ଆରମ୍ଭ କଲେ, କେତେ ବୟସ ଆପଣଙ୍କୁ ହେଇଥିଲା? ମୋତେ ସେତେବେଳେ ହେଇଥିଲା 24 ବର୍ଷ ହେଇଥିଲା। ପ୍ରଥମେ ଯୋଗ ଦେଲି ମୁଁ ଶିବାନୀ ଗଣନାଟ୍ୟ, ଯାତ୍ରା ମୋଡ଼ମଣି ଶିବାନୀ ଗଣନାଟ୍ୟ, ସେତେବେଳେ ମସିହାଟା ଥିଲା କେତେ 2007। ଆଚ୍ଛା, କେମିତି ଶିବାନୀ ସହିତ ଶିବାନୀ ପାଖରେ ପହଞ୍ଚିଲେ ଯାଇକି? ସେ ଭଗବାନ ପହଞ୍ଚାଇଛନ୍ତି, ମୁଁ ତାଙ୍କୁ ଜାଣିନଥିଲି କିଛି। ଆମ ଗାଁରେ ପଡ଼ିଥିଲା କୋଣାର୍କ ଗଣନାଟ୍ୟ, ତ ସେମାନେ ସବୁ ଅଭିନୟ କରନ୍ତି, ହୃଷି ଭାଇ, ବିନୋଦ ଭାଇ, ରତି ଭାଇ ସବୁ ହିରୋ ବାହାରନ୍ତି, ଦୈତାରୀ ନନା ଆମର ଭିଲିଆନ ବାହାରନ୍ତି। ମୁଁ ଦେଖେ ଲୋକମାନେ ବହୁତ କରତାଳି ମାରନ୍ତି, ମୁଁ ଇଚ୍ଛା କରେ ମୁଁ ବି ଗୋଟେ ଅଭିନେତା କେମିତି ହେବି, ଏଇଟା ଯାଜପୁର ଐହାସ କଥା କହୁଛି। ତ ମୁଁ ଯୋଗାଯୋଗ କଲି ଯେ ଏଇ ଗଣନାଟ୍ୟର ମ୍ୟାନେଜରଙ୍କ ସହିତ ଟିକେ କଥା ହେବା, ନାଟ ଭାଙ୍ଗିଲା ପରେ ସେ ମ୍ୟାନେଜରଙ୍କ ସହିତ କଥା ହେଲି, ସେ ମୋତେ କହିଥିଲେ ତାଙ୍କ ମାଲିକ ହେଉଛନ୍ତି ପ୍ରଦୀପ ବଳ ସାମନ୍ତ, ଶ୍ରୀଯୁକ୍ତ ପ୍ରଦୀପ ବଳ ସାମନ୍ତ ଟୁଟୁ ବାବୁ ଆମର, ତାଙ୍କ ନମ୍ବର ଦେଇଥିଲେ, ବୋଲେ ଭାଇନାଙ୍କୁ ଦେଖା କରିବି, ତାଙ୍କ ଶଳା ଯିଏ ମ୍ୟାନେଜର ଥିଲେ ପ୍ରଦୀପ ବାବୁ, ତାଙ୍କ ପାଖକୁ ଦେଖା କରିବାକୁ ଯାଇଥିଲି। ବାଇଦ ଭାଇ ସେଦିନ କ'ଣ ଏମିତି ହେଲା, ମୋତେ ଫେରି ଆସିବାକୁ ପଡ଼ୁଥିଲା, ସେ ଭାରି ଗୋଟେ ଇଣ୍ଟରେଷ୍ଟିଂ କାହାଣୀ, ମୋତେ କେହି ଆଣିବା ପଛରେ ସେ ଯେଉଁ ଗାଡ଼ିରେ ମୋତେ ପଠାଇଲେ ଅପ୍ ଟୁ ପାଣିକୋଇଲି ପର୍ଯ୍ୟନ୍ତ, ତାଙ୍କର ସୁକିନ୍ଦାର ଘର ପାଣିକୋଇଲି ପର୍ଯ୍ୟନ୍ତ, ଯେହେତୁ ସେ ଅନେକ ଜଣ କାର୍ରେ ମୋତେ ପଠାଇଲେ, ତାଙ୍କର ଜଣେ ଷ୍ଟାଫ୍ ସେଇ ଲେବୁଲର ଲୋକ ଜଣେ, ସେତେବେଳେ ତ ଆମେ ନୂଆ ନା କେହି ନୁହନ୍ତି ଆମେ, ତ ଆମେ ଯିବା କେଉଁଠୁ ଆସିବା, ଛିଡ଼ା ହେଲେ ସିଏ କେଉଁଠି ବସିବା କଥା ବସି ସାରନ୍ତୁ, ଆମେ ତା'ପରେ ବସିବା। ସିଏ ମୋତେ କହିଲେ ବାବା ତୁମେ ଟିକେ ଆଗରେ ବସ, ମୁଁ କହିଲି କାହିଁକି ଆଜ୍ଞା, ନା ମୁଁ ଟିକେ ପଛରେ ରେଷ୍ଟ ନେଇକରି ଯିବି। ତେଣୁ ସେ ପଛରେ କିଛି ସମୟ ପରେ ଶୋଇଗଲେ। ସେ ଯେ ଡ୍ରାଇଭର ଭାଇ ଥିଲେ ସେ ଜଣେ ମୋ ପାଇଁ ଦେବଦୂତ, ତାଙ୍କ ନାଁ ଜାଣିନି, ତାଙ୍କୁ ଆଉ କେବେ ବି ଦେଖିନି, ସିଏ ଯଦି କେଉଁଠି ମୋତେ ଦେଖୁଥିବେ, ଜୟ ଜଗନ୍ନାଥ ତାଙ୍କୁ, ସିଏ ମୋତେ କହିଲେ ଭାଇ କୁଆଡ଼େ ଆସିଥିଲେ କ'ଣ କରିଥିଲେ, ମୋତେ ପଚାରିଲେ, ମୁଁ ଏମିତି ଯାତ୍ରାରେ ଯୋଗ ଦେବାକୁ ଆସିଥିଲି, ନା କ'ଣ ହେଲା, ନା ମୁଁ କହିଲି ମୋତେ କହିଛନ୍ତି ଜୁନ୍କୁ ଆସିବା ପାଇଁ ଯାଉଛି, ନା ତ ଶିବାନୀ ଟ୍ରାଏ କରୁନାହାନ୍ତି, କୋଣାର୍କକୁ ଶିବାନୀ ଟ୍ରାଏ କରୁନାହାନ୍ତି, ମୁଁ କହିଲି ଶିବାନୀ କେଉଁଠି, ତାଙ୍କ ମାଲିକଙ୍କ ଘର କିଏ କ'ଣ ମୁଁ ଜାଣିନି, ନା ଖାନନଗର ପଳେଇବେ, ଚିଲଡ୍ରେନ୍ ପାର୍କ ପାଖରେ ତାଙ୍କ ଘର ଅଛି, ଯାହାକୁ ପଚାରିଦେବେ ସେମାନେ କହିବେ। ତ ସେଠୁ ମୁଁ ଶିବାନୀଙ୍କ ନାଁରେ ଯାଇଥିଲି ସେଇଦିନ ଗଲେ, ନା ଆଉ ସେଇଦିନ ଆଉ ଓହ୍ଲେଇଲିନି, ତାଙ୍କ ସହିତ ଚଣ୍ଡିଖୋଲ ଆସିଲି, ସେ ଚଣ୍ଡିଖୋଲ ପର୍ଯ୍ୟନ୍ତ ଆସିଲେ, ମୋର ପାଣିକୋଇଲି ରହିଯିବା କଥା, ମୁଁ ଚଣ୍ଡିଖୋଲ ଆସିଲି, ଚଣ୍ଡିଖୋଲରୁ ବସ୍ ଧରିଲି, ସେଠି ଆମେ ଷ୍ଟେଟ୍ ବ୍ୟାଙ୍କରେ କାମ କରୁଥିଲୁ ଯେଉଁ ଇଣ୍ଟରନ୍ୟାସନାଲ ଭିଜାରେ, ସେଠି ଆମ ଷ୍ଟାଫ୍ ମାନେ ଥିଲେ, ସେଇ ରୁମ୍କୁ ଗଲି, ତାଙ୍କ ପାଖରେ ରହିଲି, ତା ପରଦିନ ଯାଇକି ଦେଖା କରିଥିଲି ତାଙ୍କୁ, ରହିଛି ତ ରହିଛି। ପ୍ରଥମ ନାଟକ କ'ଣ ଥିଲା ମନେ ଅଛି ନା? ଅଣ୍ଡିରି ଚଣ୍ଡି। ଆପଣ କ'ଣ କ୍ୟାରେକ୍ଟର ଥିଲେ? ନାୟକ ଚରିତ୍ର କରୁଥିଲି। ଆଚ୍ଛା, ହିରୋ ଥିଲେ ଆପଣ? ହିରୋରୁ ପୁଣି ଭିଲିଆନ? ଆଜ୍ଞା, ହିରୋରେ ଅଧିକ ଆପ୍ରିସିଏଟ୍ ମିଳିଛି ନା ଭିଲିଆନରେ? ଭିଲିଆନରେ ଡାଇଲଗ୍ ହେଇଯାଉ, କାରଣ ଆମେ ତ କଥା ବି ବହୁତ ସୁନ୍ଦର ଲାଗୁଛି ଆପଣଙ୍କ ସହିତ ହେବା ପାଇଁ, ଯୋଉମାନେ ଦର୍ଶକ ଅଛନ୍ତି ଏନ୍ଜୟ କରୁଥିବେ, କିନ୍ତୁ ଆଉ ଗୋଟେ ଡାଇଲଗ୍ ଡାଇଲଗ୍ ଥିଲା, ସେ ନାଟକକୁ ନେଇ ମୋର ବହୁତ ସ୍ୱପ୍ନ ଥିଲା। ମୋ ଗୁରୁ ଶ୍ରୀଯୁକ୍ତ କିଶୋର ଖଣ୍ଡୁଆଳ, ଯିଏ ମୋତେ ଦୁନିଆଦାରରେ ଚିହ୍ନେଇଛନ୍ତି, ପ୍ରଥମେ ସୁଯୋଗ ଦେଇଥିଲେ ମୋତେ ଭିଲିଆନର ସୁଯୋଗ ଲାଲା ବୀରେନ ରାୟ ସାର୍, ଆଉ ନାଟ୍ୟକାର ଶ୍ରୀଯୁକ୍ତ ପ୍ରଦୀପ ବେହେରା ସାର୍, କିନ୍ତୁ ସେ ସିନା ଜନ୍ମ କରାଇଦେଲେ, କିନ୍ତୁ ଲୋକଲୋଚନକୁ ବେଶୀ ନେଇ ଆସିଥିଲେ ଶ୍ରୀଯୁକ୍ତ କିଶୋର ଖଣ୍ଡୁଆଳ ସାର୍। ତାଙ୍କ ନାଟକଟା ଥିଲା ରଙ୍ଗ ଲଗେଇଛି ରଙ୍ଗନାଗରୀ, ତାକୁ ଆମେ ଖଣ୍ଡଗିରିରେ ପ୍ଲେ କଲୁ ଫେବୃଆରୀରେ ଶିବାନୀର, ବଟ୍ ନାଟକ ହେବାର 1.5-2 ମାସ ଭିତରେ କରୋନା ପଶିଗଲା, ଯାତ୍ରାଟା ହେଇପାରିଲାନି। ବହୁତ ବଢ଼ିଆ ହେଇଥାନ୍ତା ସେ ଯାତ୍ରା, ତା କରିଛୁ ତ, 3-4 ମାସ କରିଛୁ ସେ ଯାତ୍ରା। ସେ ନାଟକର ଗୋଟେ ସଂଳାପ ହେଉଛି, ମୁଁ ଶାନ୍ତ, ମୁଁ ବି ଭାରି ଶାନ୍ତ, କିନ୍ତୁ ମୋ ଶାନ୍ତିକି ଯେ ମୋଠୁ ଛଡ଼େଇ ନେବାକୁ ଚେଷ୍ଟା କରେ, ତା ପାଇଁ ମୁଁ ହେଇଯାଏ ଅଶାନ୍ତ, ଇଶାନ୍ତ ଅଶାନ୍ତ। ଜବରଦସ୍ତ। ତେବେ ଏଇ ଯେଉଁ ସବୁ ଯାତ୍ରାରେ ଯେଉଁମାନେ କୁହନ୍ତି, ଆମେ ବି ଶୁଣିଛୁ ଯେ ଉପରେ ଯେହେତୁ ଲାଗିଥାଏ ମାଇକ୍ ଥାଏ, ସେଥିପାଇଁ ଜୋରରେ କହିବା ପାଇଁ ପଡ଼େ, କିନ୍ତୁ ପ୍ରକୃତରେ କ'ଣ ଏବେ ବି ସେତିକି ଜୋରରେ କହିବା ପାଇଁ ପଡ଼େ? ନାଇଁ ନାଇଁ, ଗାଁରେ ଗୋଟେ କଥା ନଥାଏ, ସେ ବରଗଛ ମୂଳେ ଭୂତ ଅଛି, ଆଚ୍ଛା, କିନ୍ତୁ ବରଗଛ ମୂଳେ କେହି ନଥାଏ, କିଛି ଲୋକଙ୍କ ମନରେ ସେ ଡରଟା ରହିଯାଏ। ଯାତ୍ରାର ମାନେ ସେତେବେଳେ ଏତେ ଟେକ୍ନିକ୍ ନଥିଲା ଆମର ସିଷ୍ଟମ୍, ସାଉଣ୍ଡ ସିଷ୍ଟମ୍,
ଏବେ ତ ସେଇଟା ରହିଯାଇଛି ଯେ ବଡ଼ ଲାଉଡ଼ି ପାର୍ଟିରେ କଲେ ଯାତ୍ରାଟା ଠିକ୍ ହେବ, କିନ୍ତୁ ସେ ସିଷ୍ଟମ୍ ବଦଳି ଯାଇଛି, ଆମକୁ ନେବା ପାଇଁ ଗୋଟେ ମାଇକ୍ ଆସିଯାଇଛି। ଯେଉଁମାନେ ପୁରୁଣା କଳାକାର ଅଛନ୍ତି ସେମାନେ ସେ ଗଛରେ ଭୂତ ରହିଲା ଭଳିଆ ଭୟ ରହିଯାଇଛି, ଜାଣିଛନ୍ତି ପ୍ରକୃତରେ ଭୂତ ନାହିଁ, ଫିର୍ ବି ଡର ଲାଗୁଛି ଆଚ୍ଛା କାଳେ ସ୍ଲୋ ହେଇଯିବ, କାଳେ ପହଞ୍ଚିବନି ଶେଷ ଧାଡ଼ିର ଦର୍ଶକ। ଆଜ୍ଞା ଆଜ୍ଞା ଆଜ୍ଞା, କିନ୍ତୁ କଷ୍ଟ ନିହାତି ଭାବରେ, ଲାଇଭ ଦର୍ଶକ ବସିଥିବେ, ପୁଣି ଟେକ୍ନୋଲୋଜି ନାହିଁ, ରିଟେକ୍ ନାହିଁ, ଯାହା ହେବ ଲାଇଭ ହେବ, ତ ସେଇଥିପାଇଁ ଯାତ୍ରା କଳାକାରଙ୍କୁ ଲୋକମାନେ ଏତେ ଭଲ ପାଇବା ଦେଉଛନ୍ତି। ସିନେମାରେ ସିନେମା ହଲ୍ରେ ପଛେ ଲୋକ ନ ଯାଇଥାନ୍ତୁ, କିନ୍ତୁ ଯାତ୍ରା ଯୋଉଠି ପଡ଼ିଲା ମାନେ ସେଠି ଟିକେଟ୍ ପାଇଁ ମରାମରି। ଆମେ ନିଜେ ଆମେ ଯାଇଛୁ ଯାତ୍ରା ଦେଖିବାକୁ, ଟିକେଟ୍ ପାଇଲାନି, ଗଣ୍ଡଗୋଳ ହେଲା, ନିଜେ ଦଳା ଚକଡ଼ା ହେଇକି ଏକ୍ସପିରିଏନ୍ସ ଅଛି କହୁଛନ୍ତି। ଆପଣ ପ୍ରଥମ ଯେଭଳି କହୁଥିଲେ ଯେ ଅନେକ ଯାତ୍ରା ପାର୍ଟି ଆଜିକାଲି ପ୍ରତିବର୍ଷ 3-4 ନୂଆ ଆସୁଛି, ତାକୁ ଆପଣ ସକାରାତ୍ମକ ଦିଗରେ ଦେଖୁଛନ୍ତି ନା ନକାରାତ୍ମକ? କାରଣ ଆମେ ଦେଖିଲୁ ଯେ ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ମାଲିକ 5-7 ଯାତ୍ରା ଇଷ୍ଟର୍ଣ୍ଣର ଯେଉଁ ଯାତ୍ରା ପାର୍ଟି ଆସିଲା, ସେତେବେଳେ ବହୁତ କଳାକାର ସବୁ ଏପଟ ସେପଟ ହେଲେ, ଦେନ୍ କ'ଣ ହେଲା ଯେ ଗୋଟେ ପାର୍ଟିକୁ ଲୋକ ଯେଉଁମାନଙ୍କୁ ଆଟ୍ରାକ୍ଟ କରିବାକୁ ଯାଉଥିଲେ ସେଇଥିରୁ 10 ଜଣ ଭିତରୁ 2 ଜଣ ଥିଲେ ଆଉ 8 ଜଣ ବାଣ୍ଟି ହେଇକି ଯାଉଛନ୍ତି। ତାଫଳରେ ଆପଣ ଲାଗୁନି ଯେ ଯାତ୍ରା ପାର୍ଟି ଗୁରା ଯାତ୍ରା ପାର୍ଟି ମାନେ ଟିକେ ଆକର୍ଷଣ ହରଉଛନ୍ତି? ଶୁଣନ୍ତୁ, ଗୋଟେ କଳାକାର ତ ସୃଷ୍ଟି ହେଉଛନ୍ତି, ସେ କଥାର ଗୋଟେ ଜଡ଼ ଗୋଟେ ଚେତନ, ଆମେ ସବୁବେଳେ ଚେତନ ହେବାକୁ ଚାହିଁବା, ଜଡ଼ ହେବାକୁ ଚାହିଁବା ନାହିଁ। ଓଡ଼ିଶା ଗୋଟେ କଳା ସାହିତ୍ୟର ରାଜ୍ୟ, କିନ୍ତୁ ଗୋଟେ କଳାକୁ ସମ୍ମାନ ଦିଆଯାଉନି। ଓଡ଼ିଶୀ ହଜିଗଲାଣି, ଛଉ ନୃତ୍ୟ ହଜିଗଲାଣି, ଗୀତିନାଟ୍ୟ ହଜିଗଲାଣି, ଦାସକାଠିଆ ପାଲା ଆଜି ହଜିଗଲାଣି, ସିନେମା ତ ଦେଖୁଛନ୍ତି ଅବସ୍ଥା, ବାକି ରହିଲା ଯାତ୍ରା, ରେଡ଼ିଓ ତ ନାହିଁ ଆଉ ସେମିତି ଦେଖିବାକୁ ଗଲେ, ତେଣୁ ବାକି ରହିଲା ଯାତ୍ରା। ଯାତ୍ରା ଗୋଟେ ଜଡ଼ ହେଇକି ପଡ଼ିଥିଲା, ସେଥିରେ ଚେତନା ଆଣିଛନ୍ତି ମୋର ମାଲିକ ଇଷ୍ଟର୍ଣ୍ଣ ମିଡ଼ିଆର ପ୍ରଯୋଜକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ସାର୍। କ'ଣ ଆଣିଛନ୍ତି ନା, ଗୋଟେ ଆକ୍ଟିଭ୍ କରିବାର ଅଛି, ଗୋଟେ ଲୋକ ସବୁବେଳେ ବସିକି ରହିଛି ତ କେତେ ବାଟ ଆଗେଇ ଗଲାଣି ତା କେହି ଦେଖିପାରୁନାହାନ୍ତି ଦୁନିଆଟା, ତାକୁ ଉଠେଇବାର ଅଛି, ତା ରିମୋଟ୍ରେ ବ୍ୟାଟେରୀ ଦେବାର ଅଛି, ସେ ବ୍ୟାଟେରୀ ଦେଇଛନ୍ତି ସୌମ୍ୟ ବାବୁ। 7 ପାର୍ଟି କରିବାର ଉଦ୍ଦେଶ୍ୟ, ଦେଖନ୍ତୁ ଆମେ ଯାତ୍ରା ହଉ ସିନେମା ହଉ ଅନେକ କଳାକାର ଖୋଜୁଛନ୍ତି, କଳାକାର ପାଇଁ ବି ଦେଖନ୍ତୁ ଆଗାମୀ ଦିନରେ ଯେଉଁ ଥିଲେ କଳାକାର ସିନେମାରେ, ଆଜିକା ଡେଟ୍ରେ ସେଇ ରେଟ୍ରେ କଳାକାର ନାହାନ୍ତି। ଗୋଟେ ଭଲ ହିରୋଇନ୍ ଆମର ଓଡ଼ିଶାରେ ଅପରାଜିତା ମହାନ୍ତି, ମହେଶ ତାରାଙ୍କ ପରେ ଗୋଟେ ଭଲ ହିରୋଇନ୍ଙ୍କ ନାଁ ଏବେ ସେତେବେଳେ ଯେଉଁ ଲିଷ୍ଟ ଥିଲା ବର୍ତ୍ତମାନ ସୀମିତ ହେଇଯାଉଛି, ତେଣୁ ସେ ମାନେ ନାଟକ ହଉ ସିନେମା ହଉ କଳାକାର ଦରକାର, କିନ୍ତୁ କଳାକାର ତିଆରି ସଂସ୍ଥା ଗୋଟିଏ ନାହିଁ। କିଛି ଆକ୍ଟିଭ୍ କରିଛନ୍ତି, ଏବେ ବି 7 ପାର୍ଟି ଆକ୍ଟିଭ୍ ଅଛି ନାହିଁ, 7 ପାର୍ଟି ଆକ୍ଟିଭ୍ ଏଇଥିପାଇଁ ନାହିଁ କହିଲି ବା, ଏଠି ମାନେ କଙ୍କଡ଼ା ଭଳି ସମସ୍ତେ ପଛକୁ ଟାଣନ୍ତି, ଲୋକଙ୍କର ମର୍ମଟା କିଏ ବୁଝନ୍ତିନି, ଜଣେ କାହିଁକି 7 ସଂସ୍ଥା କରିଛନ୍ତି, କାହିଁକି 7 ଜଣ କଳାକାରକୁ ଆଣି ରଖିଛନ୍ତି, 7 ପାର୍ଟିରେ କେତେ କଳାକାର ହେଲେଣି, କେତେ ପରିବାର ପ୍ରତିପୋଷଣ ହେଉଛନ୍ତି। ସୌମ୍ୟରଞ୍ଜନ ପଟ୍ଟନାୟକ ଗୋଟେ ନାଁ ନୁହେଁ, ସେ ଗୋଟେ ଅନୁଷ୍ଠାନ, ଗୋଟେ ବ୍ରାଣ୍ଡ, ଗୋଟେ ଅନୁଷ୍ଠାନ ମାନେ ଗୋଟେ ବ୍ରାଣ୍ଡ ତ ଅଲଗା, ବ୍ରାଣ୍ଡ ଆମେ ଦେବା, ବ୍ରାଣ୍ଡ ବୋଲି କିଛି ନାହିଁ, ମାନେ ସମସ୍ତେ ହିଁ ଗୋଟେ ଗୋଟେ ବ୍ରାଣ୍ଡ, ଆପଣଙ୍କର ବ୍ରାଣ୍ଡ, ଆପଣଙ୍କ ନାଁଟା ଯାହା, ଆପଣ ଗୋଟେ ବ୍ରାଣ୍ଡ, ସିଏ ବି ଗୋଟେ ବ୍ରାଣ୍ଡ, ମୁଁ ଗୋଟେ ବ୍ରାଣ୍ଡ, ଯାହା ପିନ୍ଧିଛନ୍ତି ତା ଗୋଟେ ଗୋଟେ ବ୍ରାଣ୍ଡ, କିନ୍ତୁ ସୌମ୍ୟରଞ୍ଜନ ପଟ୍ଟନାୟକ ଜଣେ ଅନୁଷ୍ଠାନ, କାରଣ ଅନେକ ଲୋକଙ୍କୁ ଯିଏ ଦାନା ଦୁଇଟା ଦେଇପାରେ ଯେକୌଣସି ମାଧ୍ୟମରେ ହଉ, ସେ ଲୋକ ନିହାତି ଭାବରେ ଜଣେ ଅନୁଷ୍ଠାନ। ଓକେ, ତ ସମୟ ଆମକୁ ଆସିଲାଣି, ନିର୍ଦ୍ଦେଶ ଆସିଲା ଗୋଟେ ବ୍ରେକ୍ର, ବ୍ରେକ୍ ପୂର୍ବରୁ ଗୋଟେ ଡାଇଲଗ୍ ଶୁଣି ଦେଇକି ଆମେ ଦର୍ଶକଙ୍କୁ ଯିବା ବ୍ରେକ୍। ଲେ ଲବିନା, ଟିକେ ପଛକୁ ହୁଅ ନା ଦାମିନୀ, ତୁ ସିନା ଜାଣିଛୁ ସେ ପିଲାଟା ସୂର୍ଯ୍ୟର, ହେଲେ ଦୁନିଆ ତ ଜାଣିଛି ନା ସେ ପିଲାଟା ତୁଷାରର, କାଲି ଯେତେବେଳେ ମୋ ଭଣଜ ଆସିବ ସେତେବେଳେ ତୁଷାରର ପୁଅ ରାଜଗାଦୀ ଧରିଥିବ, ତ ଏମିତି ଡାଇଲଗ୍ ଥିଲା। ଲେ ଲବିନା ପଛକୁ ନା, ସେଇଥିରେ ଦର୍ଶକ ବୁଝିଯିବେ ମନେ ନାହିଁ 2 ବର୍ଷ ହେଲାଣି। କଥା ହେଉଛି କାହ୍ନ ସ୍ୱାଇଁଙ୍କ ସହିତ, ତେବେ ଯଦି ସେ ବ୍ରେକ୍ ପରେ ସ୍ୱାଗତ କରିଥାନ୍ତେ ତେବେ କେମିତି କହିଥାନ୍ତେ ଟିକେ ଦର୍ଶକମାନଙ୍କୁ କହିଦିଅନ୍ତୁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନକୁ ସତେଜ କରିବା ପାଇଁ ମୁଁ କାହ୍ନା ନେଇ ଆସୁଛି ସତେଜ ଓଡ଼ିଶାକୁ, ସତେଜ ସକାଳକୁ ନାଇଁ, ଠିକ୍ ଅଛି, ସରି, ଠିକ୍ ଅଛି, ଠିକ୍ ଅଛି। ତ ଏଇଟା ଏଇଟା ବି ତାଙ୍କ ପାଇଁ କିଛି ବଡ଼ କଥା ନୁହେଁ, ସେ କିଛି ସମୟ ପରେ ପୁଣି ଆମ ପ୍ରତି ବି ବିପଦ ଆସିଯାଇପାରେ, ସତେଜ ସକାଳ ନାଇଁ, ଠିକ୍ ଅଛି। ତ କାହ୍ନା ବାବୁ, ଜାଣିବାକୁ ଏହା ମଧ୍ୟ ଚାହୁଁଛି, ଯେଭଳି କରୋନାରେ ବହୁତ କଷ୍ଟ, ତ ବହୁତ କଳାକାରଙ୍କ ପରିବାର ଉଜୁଡ଼ିଛି, ବହୁତ କଳାକାର ରାସ୍ତାକୁ ମଧ୍ୟ ଆସିଛନ୍ତି, ତ ଆପଣ କେମିତି ଷ୍ଟ୍ରଗଲ ସେଇ ଯେଉଁ 2-2.5 ବର୍ଷ ଯାତ୍ରା ବନ୍ଦ ରହିଲା? ଆଜ୍ଞା, ଷ୍ଟ୍ରଗଲ ବହୁତ ହେଇଛି, ହଁ ବହୁତ କଷ୍ଟ ହେଇଛି। ଷ୍ଟ୍ରଗଲ କ'ଣ, ବସିକିରି ଭାବିବାଟା ହେଉଛି ଗୋଟେ ଷ୍ଟ୍ରଗଲ, କଷ୍ଟ କରିନି କିଛି, ଭାବିଛି ଅନେକ ସମୟ, ମେଣ୍ଟାଲି ହାରାସମେଣ୍ଟ ବହୁତ ହେଇଯାଇଛି, ଆଚ୍ଛା ଆଗାମୀ ଦିନରେ କ'ଣ କରିବି ମୁଁ। ପ୍ରକୃତ କଥା ମାନେ ଅଭିନୟ ମୋତେ ଏତେ ଭଲ ଲାଗେ, ମୋତେ ଲାଗେ ଯଦି ବୟସ ହେଇଯିବ, ବୁଢ଼ା ହେଇକିରି ହେଇଯିବ, ଆଉ ଅଭିନୟ କରିପାରିବିନି,
ମୁଁ ବସିଥିବି ଆମ ଘର ପିଣ୍ଡାରେ, ଗୋଟେ ପ୍ରଚାର ଗାଡ଼ି ଯାଉଥିବ କି ଗୋଟେ ଆନାଉନ୍ସ ହେଉଥିବ ଯାତ୍ରା ହେଉଛି, ନାତି ଭଲ ମନ୍ଦ ସବୁ ଗାଁରେ ବୁଢ଼ା ହେଇଯାଇଥିବେ, ନାତି ହେଇଥିବେ ନା, ତ ସେମାନେ ଯାଉଥିବେ ଯାତ୍ରା ଦେଖିବା ପାଇଁ, ସେତେବେଳେ ମୁଁ ବଞ୍ଚିଥାଉ ତ ମରିଯିବି, ଅଭିନୟ କରୁ କରୁ ମରିଯିବି, ଆଉ ଅଭିନୟ ବହୁତ ଭଲ ଲାଗେ। ତେଣୁ ସେତେବେଳେ ଭାବିଲି ଯଦି ଏମିତି କରୋନା ଲାଗି ରହିବ ଅଭିନୟ ହବନି, ମୁଁ ଆଉ କୋଉ କାମ କରିବି। ନଣ୍ଡା ହେଇଯାଇଛି, ମୋର ଫଟୋ ସବୁ ଅଛି, ନଣ୍ଡା ହେଇଯାଇଛି, ଦାଢ଼ି ବଢି ଯାଇଥିଲା, ଏତେ ହୁଏ ନା, ଏଇଟା ଏତେ ବଡ଼ ହେଇଯାଇଥିଲା, ପୁରା ପାଗଳ ଭଳିଆ ବସିଥିବି ସେମିତି। ଧଉଳି ପାଖରେ ମୋ ଘର, ଧଉଳି ପାହାଡ଼ ଉପରକୁ ପଳାଇ ବସେ ଏକୁଟିଆ ସେଠି, ଏମିତି ଲାଗେ ବହୁତ ମେଣ୍ଟାଲି ହାରାସମେଣ୍ଟ ହେଇଛି ଯେ ପୁରା ନିଶା ଆପଣଙ୍କ କଥାରୁ ବି ସେଇଟା ଦେଖାହେଉଛି। ତେବେ କରୋନା ସମସ୍ତଙ୍କୁ କଷ୍ଟ ଦେଇଛି, ତେବେ ଯାତ୍ରା ଦୁନିଆର ଷ୍ଟାର ଯୋଡ଼ି, ଏ କଥା ଆପଣଙ୍କୁ ସୁହାଏ ନା ଅସୁବିଧାରେ ପକାଏ ନା ଖୁସି ଲାଗେ? ଯୋଡ଼ି ଥିଲୁ, ଦୁଃଖ ଲାଗେ ବେଳେବେଳେ, କ'ଣ ଯେତେ ପ୍ରଥମେ ନୂଆ ନୂଆ ଆସିଲି, ଟିକି ସେ ତାର ବ୍ରାଣ୍ଡ, ତାକୁ ଲୋକ ଜାଣିଛନ୍ତି ବିଦେଶୀନି ବୋଲି, ଯାତ୍ରା ସାରିକି ଯଦି ଆମେ ଫେରୁଥିବା ତା ସେଲ୍ଫି ନିଅନ୍ତି, ତାକୁ ସହିତ ମ୍ୟାଡ଼ାମ କେଉଁଠୁ ଘର କ'ଣ, କିନ୍ତୁ ମୋତେ କେହି ପଚାରନ୍ତିନି କିଛି। ମୋତେ ଭାରି ଟିକେ କଷ୍ଟ ଲାଗେ, କ'ଣ ମାନେ କଳାକାର ହିସାବରେ ଈର୍ଷା ଆସେ ନା, କିନ୍ତୁ ଗୋଟେ ମଣିଷ ହିସାବରେ ଆସେ, ସେ ଜଣେ ନାରୀ ତାକୁ ଏତେ ସମ୍ମାନ ଦେଉଛନ୍ତି, ମୁଁ ଗୋଟେ ପୁରୁଷ, ମୋତେ ତ ଜାଣିନାହାନ୍ତି, ମୋତେ ଅଭିନୟ ଦେଖିନାହାନ୍ତି, ମୋତେ କାହିଁକି ବା ସମ୍ମାନ ଦେବେ, ନାଇଁ ମୁଁ ବି ସେମିତି କିଛି କରିବି, ମନ ଭିତରେ ଗୋଟେ ଜିଦି ଆସିଲା, ଏଇନା ଦେଖୁଥିବେ ଆପଣ ଦେଖିକି କୁହନ୍ତୁ, ନିହାତି ଭାବରେ ସତ କଥା ମୁଁ ସବୁବେଳେ କୁହେ, ତ ମନ ଭିତରେ ସେତେବେଳେ ଗୋଟେ ଜିଦି ଆସିଲା, ତାକୁ ଯେମିତି କହୁଛନ୍ତି ମୋତେ ସେମିତି କେମିତି କହିବେ, ସେ ତ ସେ ଓଡ଼ିଆ କହୁଛି, ମୁଁ ତ ଓଡ଼ିଆ କହିବି ଥୋଡ଼ି ନା, ସିଏ ଉର୍ଦ୍ଦୁ ବଙ୍ଗଳା କହୁଛି, ତେଣୁ ସିଏ ମୋ ବ୍ୟାକ୍ବୋନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରେମ ନିଆରା ପ୍ରେମ, ଆକ୍ଚୁଆଲି ଟିକି ମୋଠୁ ଦେଢ଼ ବର୍ଷ ବଡ଼ ବୟସରେ, ମୁଁ ଗଲି ଯେତେବେଳେ ଅପା ବୋଲି କହି ଜୁହାର ହୁଏ, ଦେଢ଼ ମାସ ଖଣ୍ଡେ ଜୁହାର ହେଇଛି, ନିହାତି ଭାବରେ ଅପା ବୋଲି କହି ଜୁହାର ହୁଏ, ତାପରେ ସହଜତଃ ବିଦେଶୀ ଜଣେ ନାମକରା ହିରୋଇନ୍, ମୁଁ ନୂଆ ନୂଆ ଯାତ୍ରାକୁ ପ୍ରସିଦ୍ଧ ଗୋଟେ ଲୋକ, ମୁଁ ଅପା ଜୁହାର ଏମିତି ଚଲାଏ, ସେ ଅପା ଜୁହାର ଭିତରେ ସେ କ'ଣ ଦେଖିଲା ମୋତେ ଟିକେ ଭଲ ଲାଗେ, ଯିଏ ଆମକୁ ଭଲ ଲାଗନ୍ତି ଆମେ ତାଙ୍କୁ ସମସ୍ତେ ଅନାନ୍ତିନି ନା, କିନ୍ତୁ ସେ ଅନେଇବାଟା ସେ ଅଲଗା ଆଡ଼ୁ ଅନେଇବା ପଳେଇଲା, ପ୍ରେମ ହେଇଗଲା, ବାହାଘର ହେଇଗଲା, ମ୍ୟାରେଜ୍, ଆମେ ତ ଯାତ୍ରା ପାଟିକି ପଶିଲି, ମୁଁ ଆଖେଡ଼ା ଘରେ ଭଲ ପାଇବା ହେଇଗଲା, 15 ଦିନ ଭିତରେ ଭଲ ପାଇବା ହେଇଗଲା, 3 ମାସ ପରେ ଗୋଟେ ରୁମ୍ ନେଇଗଲୁ ଖୋଲା କଥା, କାହିଁକି ନା ମୁଁ ଦେଖିଲି ମାନେ ସେଟା କି ଇମାଜିନ୍ କରିପାରିବେନି, ସ୍ୱାମୀ ସ୍ତ୍ରୀର ଯୋଉ ଦୈହିକ ସମ୍ପର୍କ ଭାବନ୍ତି ଲୋକମାନେ ମନ ଭିତରେ, ଆଜିର ପୁରୁଷ ସମାଜ ଯୋଉଥିପାଇଁ ଉଶୃଙ୍ଖଳ ହେଇଯାଇଛି, ସେସବୁ ମନୋବୃତ୍ତି ଆମ ଭିତରେ ଜମା ନାହିଁ, ଭଲ ପାଇବା ଏଇ ଲୋକଟିକୁ ଦେଖିଲେ ମୋତେ କାହିଁ ଭଲ ଲାଗୁଛି, ତ ରାତିରେ 4 ଘଣ୍ଟା ନାଟ ହବ, 4 ଘଣ୍ଟା ପରେ ସ୍ଟେଜ୍ ପଳେଇବ, ତାକୁ ଯୋଉଠି ରୁମ୍ ଦିଆହେଇଥିବ ରହିବା ପାଇଁ, ଆମେ ଯୋଉଠି ବ୍ୟାଚଲର୍ ମାନେ ରହୁଥିବୁ ରୁମ୍, ତାକୁ ଟିକେ ଦେଖିପାରୁନଥିବି, ଇଚ୍ଛା ହେଉଥିବ ଦେଖିବା ପାଇଁ, ଯେତେବେଳେ ମୋ ମନ ଖରାପ ହେଲା ମୁଁ ରାତିରେ ଶୋ କ'ଣ କରିପାରିବି, କରିପାରିବିନି, ତେଣୁ ଆମେ ସାଙ୍ଗ ହେଇ ରହିବା, ସାଙ୍ଗ ହେଇ ଖାଇବା, ସାଙ୍ଗ ହେଇ ବୁଲିବା, ସାଙ୍ଗ ହେଇ ସବୁ କରିବା। ଘରେ ଯେତେବେଳେ ଜଣାଇଲେ ମ୍ୟାରେଜ୍ ପାଇଁ, ଆପଣ କହିଥିବି 1.5 ବର୍ଷ ବଡ଼, ତାପରେ ପୁଣି ତ ଅସୁବିଧା ହେଇଥିବ? ନାଇଁ, ଘରେ କିଛି ଅସୁବିଧା କରିନାହାନ୍ତି, ଘରେ ଇଏ କେସ୍ ମୋ ପାଇଁ ପ୍ରଥମ ଏବଂ ଶେଷ, ମୋର ଲଫଡ଼ା ବି ନାହିଁ ସେମିତି କିଛି, ଆଉ ଭଲ ପାଇଥିଲି ଖୋଲି କହିଦେଲି, ମୁଁ ଯଦି ନେଇ ଆସିଥାନ୍ତି କ'ଣ ସେ ଠିକ ହେଇଥାନ୍ତା, ଦେଖ ପରଖ। ଯାତ୍ରା, ଓଡ଼ିଆ ଯାତ୍ରା ଜଗତରେ କୋଉ ଖଳନାୟକ ଆପଣଙ୍କୁ ବହୁତ ଭଲ ଲାଗନ୍ତି, ଆଉ ଆପଣଙ୍କୁ ଈର୍ଷା ହୁଏ ଯେ ମୁଁ ସେଇଭଳି ଦିନ ହେବି? ନାଇଁ, ଈର୍ଷା ହୁଏ ନା, ମୋତେ ଭାରି ଗର୍ବ ଲାଗେ, ମୋ ଯାତ୍ରା ଜଗତରେ ଦୁର୍ଦ୍ଦାନ୍ତ ଖଳନାୟକ ମୋ ଗୁରୁ ଶ୍ରୀଯୁକ୍ତ ଦୈତାରୀ ପଣ୍ଡା, ଦୈତାରୀନା, ଏଭଳି ଜଣେ ପ୍ରତିଭା ଅଛନ୍ତି ଯାହାକୁ କି ଲୋକ ଯାତ୍ରା କହିଲେ ଦୈତାରୀନାକୁ ଲୋକ ବୁଝାନ୍ତି, ତେଣୁ ସେଭଳି ଜଣେ ଲୋକଙ୍କ ଆମ ଅନୁଷ୍ଠାନରେ ଅଛନ୍ତି, ଏବଂ ଆହୁରି ଭଲ କଥା, କରୋନା ପରେ ଗୋଟେ ମହାସମ୍ମିଳନୀ ହେଇଛି, ଆମେ 2 ଜଣ ଅଭିନୟ କରୁଛୁ ମଞ୍ଚ ମଞ୍ଜୁରୀରେ, ସୌମ୍ୟରଞ୍ଜନ ପଟ୍ଟନାୟକ ସାର୍ଙ୍କର ଅନୁଷ୍ଠାନ, ତେଣୁ ଈର୍ଷା ଆସେ ନା, ଗୋଟେ ଏମ୍ ପଏଣ୍ଟ ଆସେ, ପତାକା ସେଠି ପୋତା ଯାଇଛି, ମୋତେ ସେଇ ଜାଗାରେ ଦୌଡ଼ିକି ପହଞ୍ଚିବାକୁ ପଡ଼ିବ। ଦୈତାରୀ ପଣ୍ଡା ତ ଗୋଟେ ଟାର୍ଗେଟ, ମାନେ ନିହାତି ଭାବରେ ମୁଁ କହିଲି ସେଇ କଥା, କିନ୍ତୁ ଯୁବପିଢ଼ିରେ ଆପଣ ଯେମିତି ଅଛନ୍ତି, ଆଉ ଯେଉଁମାନେ ଅଛନ୍ତି, କାହାକୁ ଦେଖିକି ଲାଗେ ଯେ ନାଇଁ ସିଏ ଭଲ କରୁଛି, ଇଏ ଭଲ କରୁଛି? ଆପଣ ବିଶ୍ୱାସ କରିପାରିବେନି, ଯେଉଁ ଶୋ ଦେଖୁଥିବେ ଆ ପରେ ଯେଉଁ ଆସିବ ଆପଣ କମେଣ୍ଟସ୍, ଆପଣ ସେଥିରୁ ଜାଣିପାରିବେ, ଯାତ୍ରା ଜଗତର ଯେତେ ଗୁଡ଼େ ବର୍ତ୍ତମାନ ଅଛନ୍ତି ସମସ୍ତେ ମୋତେ ଭାଇ ବୋଲି କୁହନ୍ତି, ଆଉ ତା ଦେହରୁ 4-5 ଜଣ ଅଛନ୍ତି ଗୁରୁଦେବ ବୋଲି କୁହନ୍ତି, ମୁଁ ତାଙ୍କ ସାନ ଭାଇ ଭଳିଆ ଦେଖେ, କ୍ଷିତିଶ, ପିୟୁଷ, ଜ୍ଞାନ, ଆପଣଙ୍କର ଶୁଭ, ମିଲନ, ସତ୍ୟ, ରାକା, କୁନା, ଆମ ଯାତ୍ରା ଜଗତରେ ଯେତେ ଭିଲିଆନ ଅଛନ୍ତି ଦିଅ, ମୁଁ ସମସ୍ତଙ୍କୁ ବହୁତ ଭଲ ପାଏ, ସେମାନେ ଭଲ ଭାବରେ ଜାଣିଛନ୍ତି, ଜବରଦସ୍ତ, ବହୁତ ମିଷ୍ଟଭାଷୀ ବି, ଏବଂ ବହୁତ
ହୃଦୟ ଫାଙ୍କା ଲୋକ ଆମେ ମିଶୁଛେ ଜଣେ କି ଦରକାର ନା ସାଥି ଆମ ସହିତ କଥା ହବା ପାଇଁ ଦୈତାରି ପଣିଆ କଥା ଉଠିଲା ଆପଣ କିଛି ମନେ ଅଛି ତାଙ୍କ ଡାଇଲଗ ଯେହେତୁ ତାଙ୍କୁ ଆପଣ ବହୁତ ଭଲ ପାଆନ୍ତି ତାଙ୍କର କିଛି ଡାଇଲଗ ଛୋଟ ବେଳେ କହୁଥିବେ କି ବେବି ମନେଥିବ ମନେ ଅଛି ଗୋଟେ ଡାଇଲଗ ଭଲ ଲାଗେ ସେଇଟା ହଉଛି କୋଡ଼ି ଖେଳ ନାଟକ ନାଟ୍ୟକାର ହରବାରିକ ସାର୍ ନିର୍ଦ୍ଦେଶକ ହେଉଛନ୍ତି ତାର ମୀନକେତନ ସାର୍ ସ୍ୱର୍ଗତ ଚାଲିଗରେଣୀ ସାର୍ ସେ ନାଟକର ଡାଇଲଗ ଥିଲା ସେ ଗୋଟେ ମାନିଆ ରଖିଥିଲେ ଏମିତି ଏମିତି ଚଲାଉଥିବେ ଅଞ୍ଜଳି ଜୀବନର ଦୁଇଟି ରାସ୍ତା ଗୋଟାଏ ଚଢ଼େଇର ରାସ୍ତା ଗୋଟାଏ ନଦୀର ରାସ୍ତା ଚଢ଼େଇ ସିନା ସଞ୍ଜବେଳେ ତା ବସାକୁ ଫେରେ ହେଲେ ନଦୀ ନଦୀ ଆଉ ଫେରେ ନା ଅଞ୍ଜଳି ତମେ ସେମିତି ଗୋଟାଏ ଅଫେରା ନଈ ଏକ୍ସାକ୍ଟଲି ବାପା ଚରିତ୍ରରେ ଆସିଥିବେ କୌଡ଼ି ଖେଳ ହେଉଛି ଓଡ଼ିଆ ଯାତ୍ରାର ଗୋଟେ ଏମିତି ଏକ ମାଇଲ ଖୁଣ୍ଟ ଯାହାକୁ ସମସ୍ତେ ପାର କରି ଯିବାକୁ ଚାହାନ୍ତି ଆମେ ଦେଖିଛୁ ଯେ କୌଡ଼ି ଖେଳକୁ ଦେଖିବା ପାଇଁ ଯାତ୍ରା ଯେଉଁମାନେ ଦର୍ଶକ ଆମ ଭଳି ସେ ନାଟକଟି ଦେଖନ୍ତୁ ସାର୍ ଯେତେବେଳେ ନାଁ ଦିଆଗଲା ନାମକରଣରୁ ଜଣାପଡ଼ିଯାଏ ବାସ୍ନାଟା କ'ଣ ଆସିବ ଆମ ଜୀବନ ଆରମ୍ଭ ସଠିକ କୌଡ଼ି ଖେଳରୁ ବାହା ବା କୌଡ଼ି ଖେଳରେ ମଲା ବେଳେ କୌଡ଼ି ଖେଳିଯିବା ତେଣୁ ସେ ସତ୍ୟ ନାଟକଟିଏ କୌଡ଼ି ଯାତ୍ରାରେ ଆପଣଙ୍କ ଜୀବନ ଏମିତି ଚାଲିବ କେତେ ଦିନ ଚାଲିବ କ'ଣ ସବୁ ଟାର୍ଗେଟ୍ ଆପଣଙ୍କର ଅଛି ନା ବହୁତ ଲୋକ ଭାବୁଥିଲେ ଏତିକି ଦିନ କାମ କରିବି ତାପରେ ଅଲଗା କିଛି କରିବି ନାଇଁ ଯେତିକି ଦିନ ବଞ୍ଚିବି ଯାତ୍ରା କରିବି ଜୀବନ ପୁରା ସମର୍ପିତ ଯାତ୍ରା ପାଇଁ ନିଶ୍ଚିତ ଭାବରେ ମୋ ଲାଇନରେ ଅଛନ୍ତି ଲୋକମାନଙ୍କ ସତୁରି ଆସିଲେ ଆପଣ ଘରେ ମନା କରିନାହାନ୍ତି ନାଟୁଆ ହବୁ ଯାତ୍ରା ପାଟରେ କାମ କରିବୁ ନା ମୋ ବାପା ନେଗେଟିଭ କମେଣ୍ଟସ୍ ମଧ୍ୟ ଆସେ ଯାତ୍ରାକୁ ନାଇଁ ନାଇଁ ଯାତ୍ରାକୁ ଏଇଥିପାଇଁ ଭଲ ପାଆନ୍ତି ମୋ ବୋଉର ମାମୁଁ ହେଉଛନ୍ତି ଶ୍ରୀଯୁକ୍ତ ଦୁଃଖୀରାମ ସ୍ୱାଇଁ ଆଚ୍ଛା ତେଣୁ ସେଭଳି ଜଣେ ପ୍ରତିଭା ତେଣୁ ଆମ ବନ୍ଧୁ ଗୋଟେ ବ୍ଲଡ୍ କହିବାକୁ ଗଲେ ଅତ୍ୟୁକ୍ତି ହେବନି କଳାକୁ ବହୁତ ଭଲ ପାଆନ୍ତି ବାପା ଚାହୁଁଥିଲେ ପାଠ ପଢି ଆଉ କିଛି କରିବା ପାଇଁ କିନ୍ତୁ ବୋଉ ମୋତେ ସପୋର୍ଟ କଲା ଶନି ମେଳା ଯେଉଁ ହୁଅନ୍ତି ଶନିଶ୍ୱର ମହାଗ୍ରହଙ୍କର ଯେଉଁ ମେଳା ହୁଏ ସେଇ ମେଳାରେ ଲେଖା ହେଇଥିଲା ଯିଏ ଯାହା ମାନସିକ କରେ ସେ ତା ପାଇଯାଏ ପାଞ୍ଚ ଶନିବାର ମେଳା କଲେ ମିଳିଯାଏ ତୁମେ ଯାତ୍ରାରେ କେମିତି ପଶିବି ଆକ୍ଟିଂ କି ପାଞ୍ଚ ଶନିବାର ମେଳା କରିଥିଲି ମାନେ ଏତେ କ୍ରେଜ୍ ଆପଣଙ୍କ ଭିତରେ ଯାତ୍ରା ସେଇଥିପାଇଁ ଆପଣ ଆଜି ଏତେ ସଫଳ ଏତେ ଲୋକଙ୍କୁ ଭଲ ପାଇବା ମିଳୁଛି ଆମେ ଜାଣିବାକୁ ଚାହୁଁଛେ ଯାତ୍ରାରେ ଅଶ୍ଳୀଳତାକୁ ନେଇ ଆପଣଙ୍କ ଓପିନିୟନ କ'ଣ ଯେ ପ୍ରକୃତି ଅଛି ନା ନାହିଁ ଅଶ୍ଳୀଳତା ନାହିଁ ଅଶ୍ଳୀଳତା ତା ସମୟ କ୍ରମେ ବଢୁଛି ସେଇ ଗୋଟେ ଯୋଉଟା କି ମାନେ ଯାତ୍ରାର ଯୋଉ ଲୋକପ୍ରିୟତା ରହିଛି ବହୁତ ଗୋଟେ ତା ଦେହରେ ଗୋଟେ କଳା ଦାଗ ରହିଯାଉଛି ସେଇଟା ଟିକେ ଶୁଣନ୍ତୁ ଯାତ୍ରାରେ ଅଶ୍ଳୀଳତା ନାହିଁ ସମାଜରେ ଅଶ୍ଳୀଳତା ଅଛି ଆଚ୍ଛା ଯଦି ସମାଜରେ ସର୍ଟ ଡ୍ରେସ୍ ନ ପିନ୍ଧିଥାନ୍ତେ ଯାତ୍ରା ମଞ୍ଚରେ କେହି ସର୍ଟ ଡ୍ରେସ୍ ପିନ୍ଧନ୍ତେ ନାହିଁ ଯେମିତି ଆମେ ଆମ ଘର ଝିଅକୁ ବାରଣ କରିବା ତୁ ଏମିତି ଡ୍ରେସ୍ ପିନ୍ଧେ ନା ସେମିତି ଗୋଟାଏ ଗାଁରୁ ଗୋଟେ ରାଜ୍ୟ ହେଇଯିବ ଗୋଟେ ସମାଜ ଭଲ ହେଇଯିବ ସେତେବେଳେ ଆଉ ଜଣେ କେବେ ସାହସ କରିବନି ସର୍ଟ ଡ୍ରେସ୍ ପିନ୍ଧି ନାଚିବା ପାଇଁ ତ ସମାଜକୁ ଯାତ୍ରା କିଛି ସଚେତନତା ବାର୍ତ୍ତା ଦେବନି ସମାଜରେ ଯାହା ଚାଲୁଛି ତାହା ହିଁ ଦେଖିବ ସମାଜକୁ ସଚେତନତାର ବାର୍ତ୍ତା ପ୍ରତି ମୁହୂର୍ତ୍ତରେ ଦେଉଛି ସର୍ଟ ଡ୍ରେସ୍ ପିନ୍ଧିଗଲେ ଗୋଟେ ଝିଅ ଆଜି ବଳାତ୍କାରର ଶିକାର ହେଇଯାଉଛି ଗୋଟେ କଥା ହେଉଛି ତେଣୁ ତୁମେମାନେ ଯଦି ଏମିତି କରିବ ଏମିତି କେସ୍ ଘଟିବ ଏବଂ ଯିଏ ବଳାତ୍କାରଟି କରିବ ସେ ଫାଶୀ ଦଣ୍ଡ ପାଇବ ବଳାତ୍କାର କେବଳ ସର୍ଟ ଡ୍ରେସ୍ ଦେଖିକି କରେ ନା ମାନସିକତା ବି ଥାଏ ମାନସିକତା ବଦଳେଇ ଦିଏ ଆଚ୍ଛା ପରିବେଶ ଓକେ ଶ୍ରୀମନ୍ଦିର ନେତୃକୁ ଦେଖିଲେ ମାନସିକତା ଖରାପ ଆସିବନି ଜଗନ୍ନାଥଙ୍କ ପାଖରେ ଆସିବ ମଦ ବାର୍କୁ ଦେଖିଲେ ଗୋଟେ ଭାଷ୍ଟ ଟପିକ୍ ତା ଉପରେ ଆଲୋଚନା କରିବାକୁ ହେଲେ ସମୟ ଆସିଲାଣି ସରିଆସିଲାଣି ଆଉ ଗୋଟେ ଦୁଇଟା ଡାଇଲଗ ନିଶ୍ଚୟ ଶୁଣିବାକୁ ଆମେ ଚାହିଁବା ଦର୍ଶକ ବି ଚାହୁଁ ଆମକୁ ଆମ କଥା କେହି ଶୁଣିବା ପାଇଁ ଇଣ୍ଟରେଷ୍ଟେଡ୍ ନାହାନ୍ତି ଆପଣ ବହୁତ ବହୁତ ଧନ୍ୟବାଦ ଆପଣ ଆସିଲେ ଆଜି ଆପଣଙ୍କର ଡାଇଲଗରୁ ହିଁ ଶେଷ କରିବା କାରଣ ଯେଉଁମାନେ ଅପେକ୍ଷା କରିଛନ୍ତି ଆପଣ ଡାଇଲଗ ନିହାତି ଶୁଣିବା ପାଇଁ ଅପେକ୍ଷା କରିଥିବେ ବର୍ତ୍ତମାନ ଡାଇଲଗ ସେମିତି ଦେଖିବାକୁ ଗଲେ ଗୋଟେ ନାଟକ ବର୍ତ୍ତମାନ ଆମର ଚାଲିଛି ରବୀନ୍ଦ୍ର ମଣ୍ଡପରେ ପ୍ଲେ ହେବ ଆଚ୍ଛା ନାଟକଟି ହେଉଛି ଆହେ ନୀଳ ଶୈଳ ନାଟ୍ୟକାର ହେଉଛନ୍ତି ଗୋଟେ ସାହିତ୍ୟ ନାଟକ ଏକାଡେମୀର ସମ୍ପାଦକ ଆମର ଶଙ୍କର ତ୍ରିପାଠୀ ସାର୍ ସେ ନାଟକରେ ସେ ମୋର ଗୋଟେ ପଡ଼ିଛି ଚରିତ୍ର ତକି ଖାନ୍ ଆଚ୍ଛା ମୋଗଲ ସମ୍ରାଟ ସିଏ ପ୍ରଥମରୁ କହୁଛି ସେଥିରୁ କିଛି ପହଞ୍ଚ କରି ମୁଁ କହିଦେଉଛି ଡାଇଲଗଟା ଜଗନ୍ନାଥ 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 କିଏ ସେ ଜଗନ୍ନାଥ ମୋତେ କୁହ ଜଗତ ସେଠ କେମିତିକା ସେ ଜଗନ୍ନାଥ ଗୋଟେ କାଠର କଣ୍ଢେଇ ରହିଥିଲେ ତାରି ପଶିଯାଅ ଶ୍ରୀମନ୍ଦିରରେ ପୋଡ଼ି ଜାଳି ପାଉଁଶ କରିଦିଅ ସେ କାଠର କଣ୍ଢେଇକୁ ସାମାନ୍ୟ ଭୋକିଲା ଓଡ଼ିଆ ମୋଗଲ ଆଫଗାନକୁ ହରାଇବାର ହିମ୍ମତ କରୁଛି ନାଇଁ ଏବେ ଏଇ ସାଙ୍ଗେ ସାଙ୍ଗେ ସେନାପତି ମୁରାଦ ଅଲ୍ଲୀକୁ ନିର୍ଦ୍ଦେଶ ଦିଅ ବରୁଣେଇଗଡ଼ର ରାଜା ରାମଚନ୍ଦ୍ରଦେବଙ୍କୁ ତୁରନ୍ତ ବନ୍ଦୀ କରି ଆଣ ଆଉ ସେ ଖଣ୍ଡିଆ ଜଗନ୍ନାଥକୁ ଆଣି ମୋ ସାମ୍ନାରେ ଠିଆ କର